ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୁଁ ମମତା ଆଜି ଆପଣମାନଙ୍କୁ ପାଠ କରି ଶୁଣାଇବାକୁ ଯାଉଛି ଗୀତ ସଂହିତାର 23 ପର୍ବ। ତେବେ ଆସନ୍ତୁ, ମୋ ସହିତ ଆପଣମାନେ ବାହାର କରିପାରିବେ ଗୀତ ସଂହିତା 23, ପାଠ କରି ଆଶୀର୍ବାଦ ଯୁକ୍ତ ହୋଇପାରିବେ। ତେବେ ଚାଲନ୍ତୁ ପଢ଼ିବା ଗୀତ ସଂହିତା 23। ଏଠାରେ ଏହିପରି ଲେଖା ଅଛି, ଦାଉଦଙ୍କ ରଚିତ ଗୀତ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତ୍ଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଏଥିରୁ ଆମେ ଏହା ଜାଣିଲୁ ଯେ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରତିପାଳକ, ତେଣୁ ଆମ୍ଭମାନଙ୍କର କୌଣସି ବିଷୟର ଅଭାବ ହେବ ନାହିଁ। ତ ଯଦି ଆମ୍ଭମାନଙ୍କର କୌଣସି ବିଷୟ ଅଭାବ ବୋଲି ଆପଣ ଦେଖୁଛନ୍ତି, ତ ଆପଣ ଭାବି ନିଅନ୍ତୁ ଯେ ଆପଣ ଏ ପର୍ଯ୍ୟନ୍ତ ସଦାପ୍ରଭୁଙ୍କୁ ନିଜର ପ୍ରତିପାଳକ ବୋଲି ଭାବି ନାହାନ୍ତି ଆଉ ତାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇନାହାନ୍ତି, ଯେପରିକି ସେ ଆପଣଙ୍କର ପ୍ରତିପାଳକ ହେଇକି ସମସ୍ତ ବିଷୟକୁ ତୁଲେଇବେ। ତେବେ ଆସନ୍ତୁ, ଆଜିଠାରୁ ସଦାକାଳ ଆମ୍ଭେ ସଦାପ୍ରଭୁଙ୍କୁ ନିଜର ପ୍ରତିପାଳକ ବୋଲି ଭାବିବା ଏବଂ ସମସ୍ତ ଅଧିକାର ତାଙ୍କୁ ହିଁ ଦେବା ଆଉ ନିଜର ଦେହ, ମନ, ଆତ୍ମା, ପ୍ରାଣ, ଶରୀର ସବୁ କିଛି ତାଙ୍କଠାରେ ସମର୍ପଣ କରିବା ଏବଂ ସେ ଆମକୁ ପ୍ରତିପାଳନ କରିବେ ଆଉ ଆମର ସମସ୍ତ ବିଷୟର ପୂର୍ଣ୍ଣତା ଦେବେ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ଼।